ଘରୋଇ ଉପଚାର କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ମୁହଁକୁ ପରିଷ୍କାର ରଖିବା ପାଇଁ ବା ଡର୍ଟି ପାର୍ଟିକଲ୍ସକୁ ମୁହଁରୁ ବାହାର କରିବା ପାଇଁ ଫେସ୍ କ୍ଲିଞ୍ଜର ବହୁତ ଭଲ କାମ କରିଥାଏ। ତେବେ ଚାଲନ୍ତୁ, ଆଜି ଆମେ ନିଜ ଘରେ ଫେସ୍ କ୍ଲିଞ୍ଜର ତିଆରି କରିବା। ଅଧ କପ୍ କଞ୍ଚା କ୍ଷୀରରେ 1 ଚାମଚ ମହୁ, 1 ଚାମଚ ଲେମ୍ବୁ ରସ ଏବଂ 1 ଚାମଚ ଓଟ୍ସକୁ ଏକାଠି ମିଶାଇ ନିଅନ୍ତୁ। ଏହି ମିଶ୍ରଣକୁ ନିଜ ମୁହଁରେ ଗୋଲାକାର ମୋସନରେ ବା ସାର୍କୁଲାର ମୋସନରେ ମସାଜ କରନ୍ତୁ। ଏହାକୁ 2 ମିନିଟ୍ ପର୍ଯ୍ୟନ୍ତ ନିଜ ମୁହଁରେ ରହିବାକୁ ଦିଅନ୍ତୁ। ତାପରେ ଥଣ୍ଡା ପାଣିରେ ଧୋଇ ନିଅନ୍ତୁ। ଏହାକୁ ସବୁଦିନ ରାତିରେ କରନ୍ତୁ। ଏହା ଡିପ୍ କ୍ଲିଞ୍ଜିଂର କାମ ଦେଇଥାଏ। ତେବେ ଚାଲନ୍ତୁ ଜାଣିବା ଆଉ ଏକ ଉପାୟ। 2 ଚାମଚ ବେସନ ନିଅନ୍ତୁ, ସେଥିରେ ଅଧ ଚାମଚ ହଳଦୀ ମିଶାନ୍ତୁ ଏବଂ 2 ଚାମଚ ଫ୍ରେଶ୍ ଦହି ମିଶାନ୍ତୁ। ମିଶ୍ରଣକୁ ମୁହଁ ଏବଂ ବେକରେ ଲଗାନ୍ତୁ। ଲଗାଇ ସାରିଲା ପରେ 20 ମିନିଟ୍ ପର୍ଯ୍ୟନ୍ତ ସେହିପରି ରହିବାକୁ ଦିଅନ୍ତୁ। 20 ମିନିଟ୍ ପରେ ମୁହଁକୁ ଥଣ୍ଡା ପାଣିରେ ଧୋଇ ନିଅନ୍ତୁ। ଏପରି କଲେ ତ୍ୱଚାରେ ଗ୍ଲୋ ଆସିଥାଏ। ସବୁବେଳେ ସବୁଜ ପନିପରିବା ଖାଆନ୍ତୁ, ପ୍ରଚୁର ମାତ୍ରାରେ ପାଣି ପିଅନ୍ତୁ ଏବଂ ରାତିରେ 7ରୁ 8 ଘଣ୍ଟା ଶୁଅନ୍ତୁ। ଏହିପରି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଘରୋଇ ଉପଚାରକୁ ସବସ୍କ୍ରାଇବ୍ କରିନିଅନ୍ତୁ।